ବିଶ୍ୱାସ ବିଶ୍ୱାସ ଗୋଟିଏ ଏପରି ଶବ୍ଦ ଯାହା ଅତି ସହଜରେ କାହା ଉପରେ ଆସେ ନାହିଁ, ଆଉ ଯଦି ଥରେ ଆସେ ତେବେ କେବେ ବି ଯାଏ ନାହିଁ। ଯଦି ଥରେ ଚାଲିଯାଏ ତେବେ ସେ ମଣିଷ ବଞ୍ଚିଥିଲେ ବି ମରିବା ସହ ସମାନ ହୋଇଯାଏ। ତେଣୁ ସବୁବେଳେ ସଚେତନ ରହିବେ ଯେପରି କାହା ବିଶ୍ୱାସକୁ ଭାଙ୍ଗିବେ ନାହିଁ। କାରଣ ଭାଙ୍ଗି ଯାଇଥିବା ବିଶ୍ୱାସ ପୁଣି ଥରେ ସହଜରେ ଯୋଡ଼ି ହୁଏ ନାହିଁ। ଏଣୁ ନିଜ ପ୍ରତି ଅନ୍ୟର ବିଶ୍ୱାସକୁ ବଜାୟ ରଖନ୍ତୁ। ବିଶ୍ୱାସ ଯଦି ଥରେ ତୁଟିଯାଏ ତେବେ ଭରସା ମଧ୍ୟ ନଷ୍ଟ ହୁଏ। ଏଣୁ କାହା ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ। ବିଶ୍ୱାସ ଆହୁ ମଧ୍ୟ ବହୁତ ଛୋଟିଆ ଶବ୍ଦ ଅଟେ। ଏହାକୁ ପଢ଼ିବାକୁ ଗୋଟିଏ ସେକେଣ୍ଡ ଲାଗିଥାଏ। ଏହାକୁ ଭାବିବାକୁ ଗୋଟିଏ ମିନିଟ୍ ଲାଗିଥାଏ। ଏହାକୁ ବୁଝିବାକୁ ଗୋଟିଏ ଦିନ ଲାଗିଥାଏ। କିନ୍ତୁ ଏହାକୁ ପ୍ରମାଣ କରିବାକୁ ପୁରା ଜୀବନ ଲାଗିଥାଏ। କାରଣ ବିଶ୍ୱାସକୁ ହାସଲ କରିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ଏଣୁ ବିଶ୍ୱାସ ପରି ମୂଲ୍ୟବାନ ଶବ୍ଦ ଆଉ ପୃଥିବୀରେ ନାହିଁ। ବିଶ୍ୱାସର ସଂଜ୍ଞା ହେଲା, ଏହା ଆଶାର ମୂଳଭୂମି ଏବଂ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।